ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ସାନୁର ଏନଗେଜମେଣ୍ଟରେ, ଯେଉଁଟାକି ହେଉଛି ରଣପୁରରେ। ଆମେ ଯାଉଛୁ ବର୍ତ୍ତମାନ, ବାହାରିବୁ ରଣପୁର ଅଭିମୁଖେ। ରଣପୁର ସ୍ଥିତ ମା ଅସୁର କୁମାରୀଙ୍କର ପୀଠ। ଆମେ ବର୍ତ୍ତମାନ ଆସିଛୁ ଏଠିକି ସାନୁର ଏନଗେଜମେଣ୍ଟରେ, ତା ସହିତ ଡବଲ କାମ ହେଇଗଲା ଆମର। ମା ଅସୁର କୁମାରୀଙ୍କର ମନ୍ଦିର ଦେଖିବାକୁ ହେଇଗଲା, ଏବେ ଯାଉଛୁ ସାନୁର ଏନଗେଜମେଣ୍ଟ ଗୋଟେ ଅଛି। କଣ ସବୁ ଡିସ୍କସନ ହଉଛି? ସାନୁରାଜି ଏନଗେଜମେଣ୍ଟ ରକ୍ଷକ।
ଆପଣଙ୍କୁ ଆମର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଭଲ ଲାଗିଲେ ଶେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆମର ସବୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଏମିତି ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ।